କେମିତି ନିରପେକ୍ଷ ହେବ ମହାଙ୍ଗା ତଦନ୍ତ? ପକ୍ଷଭୁକ୍ତ ପୋଲିସ ଉପରେ ନାହିଁ ଭରସା। ତଦନ୍ତ କରୁଥିବା ଆଡିସନାଲ ଏସପିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏହି ପୋଲିସ ବାବୁଙ୍କ ଉପସ୍ଥିତିରେ ବୁରାଳ ପରିବାର ଉପରେ ହୋଇଛି ଆକ୍ରମଣ। ମନ୍ତ୍ରୀଙ୍କ ସମ୍ପର୍କୀୟ ପୋଲିସ ବାବୁ ପିକେ ଜେନା ବୋଲି ଅଭିଯୋଗ ହେଉଛି। ମହାଙ୍ଗା ଡବଲ ମର୍ଡର ଘଟଣାରେ 10 ଦିନ ସମୟ ମାଗିଛନ୍ତି ଡିଜିପି ଅଭୟ। ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ତଦନ୍ତ କରିବେ, ହେଲେ ତଦନ୍ତ କେମିତି ହେବ ନିରପେକ୍ଷ? କାରଣ ତଦନ୍ତ କରୁଥିବା ଏ ପୋଲିସ ବାବୁ ଆଡିସନାଲ ଏସପି ପିକେ ଜେନାଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଥିଲେ ସ୍ୱର୍ଗତ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କ ଅଭିଯୋଗ ଅନୁସାରେ ଗତ ପଞ୍ଚାୟତ ନିର୍ବାଚନ ବେଳେ ମୃତାଙ୍କରେ ଘଟିଥିଲା ରାଜନୈତିକ ହିଂସା। 2017 ଫେବୃଆରୀ 12 ରାତି ପ୍ରାୟ 11:30 ସମୟ ମୃତ କୁଳମଣି ବରାଳଙ୍କ ଘର ନିକଟରେ ସଂଘବଦ୍ଧ ଭାବେ କିଛି ଲୋକ ପହଞ୍ଚିଥିଲେ, ଯାହା ମଧ୍ୟରେ ଥିଲେ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଯିଏକି ଶାସକ ଦଳର ଜଣେ ବଡ଼ ସମର୍ଥକ। କେବଳ ଭିକାରୀ ନଥିଲେ, ସାଙ୍ଗରେ ଥିଲେ ପୋଲିସ ଅଧିକାରୀ ପିକେ ଜେନାଙ୍କ ସହ ଆଉ କିଛି ସମର୍ଥକ, ଯେଉଁମାନେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ରମାକାନ୍ତ ଓ ତାଙ୍କ ବାପା କୁଳମଣିଙ୍କୁ ଗାଳିଗୁଲଜ କରିବା ସହ ଘର ପଛ କବାଟ ଭାଙ୍ଗି ପଶିଥିଲେ। ଏହାପରେ ବିନା କାର୍ଡରେ ପୋଲିସ ରମାକାନ୍ତଙ୍କ ସହ ଗାଁର 11 ଜଣଙ୍କୁ ରାତାରାତି ଉଠାଇ ନେଇଥିଲା, ସମସ୍ତଙ୍କ ମୋବାଇଲ ଛଡ଼ାଇ ନେବା ସହ ରାତି ସାରା ସାଲେପୁର ଥାନାରେ ଥାର୍ଡିଗ୍ରୀ ଦେଇଥିଲା ପୋଲିସ। ଏହାପରେ ରମାକାନ୍ତଙ୍କ ବାପା କୁଳମଣି ସାଲେପୁର JMFC କୋର୍ଟରେ ଆବେଦନ କରିଥିଲେ। ଉଭୟଙ୍କ ପକ୍ଷକୁ କୋର୍ଟ ଶୁଣିବା ପରେ କୋର୍ଟ କହିଥିଲେ ଏ ଅଟକ ବେଆଇନ। ଆଉ ଏବେ ସେହି ପୋଲିସ ବାବୁ ପିକେ ଜେନା ଆଡିସନାଲ ଏସପି ଏବଂ ସିଏ ଏବେ ତଦନ୍ତ କରୁଛନ୍ତି। ତେବେ ବଡ ପ୍ରଶ୍ନ, କେମିତି ନିରପେକ୍ଷ ତଦନ୍ତ କରିବେ ପିକେ ଜେନା? ଯାହାଙ୍କ ନାଁରେ ଅଭିଯୋଗ, ତାଙ୍କ ଉପରେ କେମିତି ଭରସା କରିବେ କୁଳମଣି ବରାଳଙ୍କ ପରିବାର? ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି ଏଫଆଇଆର୍ରେ। ଅଭିଯୋଗ ହେଉଛି ପ୍ରତାପଙ୍କ ସମ୍ପର୍କୀୟ ହେଉଛନ୍ତି ପିକେ ଜେନା। ତାହେଲେ ନିରପେକ୍ଷ ତଦନ୍ତ କେମିତି ହେବ? କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା? ମନ୍ତ୍ରୀ ବୋଲି କଣ ଆଇନରୁ ଉପରେ କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।